से स्वावलम्बी से प्रेरणा पतिता नुहे प्रतिकूल परिवेशरे भी लड़ी से सृष्टि करिपारुछि निज परिचय पुरुषों सह पादरे पाद मिसाई जुगर तालरे ताल दे आगक बढ़ुछि नारी एही आत्मविश्वास सह जे से काहटु कम नुहे खोर्धा जिलारे सेभली जणे नारी अछन्ति जे कि कौनसी पुरुष ठु कम नुहन्ति तांको काम अन्य मानक पाई सृष्टि करिछि प्रेरणा चटनी ब्लॉक अंतर्गत तराबोई गाँव बासंते नायक घरे बसी न रही स्वावलंबी होगा मन बढ़ाई आगको गोटे परे गोटे प्रगतिर पहाच चढ़ी चलते बासंती ଶ୍ୱଶୁରଙ୍କର ଗୋଟେ ପତିତ ଆକାରରେ ଗୋଟେ ଜାଗା ପଡ଼ିଥିଲା ଏଇ ତରାବୋଇ ମୌଜାର ହରଡ଼ାମଡ଼ା ମୌଜାର ତରାବୋଇ ଗ୍ରାମରେ ମୁଁ ଭାବିଲି ମନସ୍ଥ କଲି ଯେ ମୁଁ ଏହାକୁ ଗୋଟେ କିଛି କରିକି ସମାଜରେ ନାରୀମାନଙ୍କୁ କିଛି ଗୋଟେ ଦେଖାଇବି ପ୍ରଥମେ ଗାଈ ଆଣିଲି ଗାଈ ଆଣିଲା ପରେ ଗୋବର ହେଲା ତାପରେ ମୁଁ ଭାବିଲି ଯେ ଗୋବର ତ ଏତେ ହେଲାଣି ମୁଁ ତାକୁ କିଛି ଆହୁରି ବିନିଯୋଗ କରି କିଛି ଗୋଟେ ପାଇବି ଆଉ ଗୋବର ଗ୍ୟାସ୍ ପ୍ଲାଣ୍ଟ ନ କରିକି ମୁଁ ତାକୁ ଫସଲ ଆକାରରେ ତାକୁ ବିନିଯୋଗ କଲି ବ୍ୟବସାୟର କ୍ଷତି ଭିତରେ ଅଣ୍ଟା ସଳଖି ଛିଡ଼ା ହେବାକୁ ବାନ୍ଧିଥିଲେ ସାହସ ଏହାପରେ ଗୋଟିଏ ଚାଷରେ ଅଟକି ନ ଯାଇ ମିଶ୍ରିତ ଚାଷ କରିବାକୁ ମନ ବଳାଇଥିଲେ ଧୀରେ ଧୀରେ ବାସନ୍ତୀ ଆରମ୍ଭ କଲେ ପନିପରିବା ଚାଷ କାକୁଡ଼ି ଲଙ୍କା ବାଇଗଣ ଭେଣ୍ଡି ଜହ୍ନି କଲରା ସଜନା ଛୁଇଁ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ବାସନ୍ତୀ ଏହାପରେ ଆଉ ପଛକୁ ଫେରିନାହାନ୍ତି ସେ ଧୀରେ ଧୀରେ ଚଢ଼ିଥିଲେ ସଫଳତାର ସିଡ଼ି ପୁଣି ବାସନ୍ତୀ ଆରମ୍ଭ କରିଥିଲେ ଛେଳି ଚାଷ ଏବଂ ମାଛ ଚାଷ ଗୋଟିଏ ଛୋଟ ପୋଖରୀରେ ମାଛ ଚାଷ କରୁଥିବା ବେଳେ ଏବେ ଦୁଇଟି ବଡ଼ ପୋଖରୀରେ ଚାଷ ଆରମ୍ଭ କରିଛନ୍ତି ମୁଁ ଏଇଥିରୁ ହିଁ ଆଜ୍ଞା ଗୋଟେ ପେଟ୍ରୋଲ ପମ୍ପ କରିଛି ସେଇଟା ବି ଛାଡ଼ିଛି ମୁଁ ଗୋଟେ ପେଟ୍ରୋଲ ପମ୍ପ କରିଛି ମାନେ କିଷାନ ସେବା କେନ୍ଦ୍ର ଇଣ୍ଡିଆନ ଅଏଲର ଏଇଥିରୁ ହିଁ କରିଛି ସବୁ ମୋ ପିଲାମାନଙ୍କୁ ପାଠ ପଢ଼େଇଛି ଆଉ ମୋର ପୁଅ ଝିଅ ବି ଏଇଥିରୁ ବାହା କରିଛି ଡେଷ୍ଟିଚ୍ୟୁଟ୍ ଲେଡ଼ି ଯେଉଁମାନେ ବୁଲୁଥିଲେ ବାହାରେ ସେମାନଙ୍କୁ ଆଣି ମଣିଷ କରିଛି ସେମାନେ ବି ମୋତେ କର୍ମରେ ସାହାଯ୍ୟ କରୁଛନ୍ତି ଶାଶୁ ଆମର ଶାଶୁଙ୍କଠୁ ମୁଁ ଦେଖିକି ଅନୁପ୍ରାଣିତ ଶାଶୁ ଆମର ବହୁତ ପରିଶ୍ରମୀ ସର୍ବଗୁଣ ସମ୍ପନ୍ନା ଆଉ ମାନେ ତାଙ୍କ ବୋହୂ ବୋଲି ମୁଁ ବହୁତ ଗର୍ବ ବହୁତ ପ୍ରକାର ଚାଷ କରୁଛନ୍ତି ଆମେ ତାଙ୍କ ପାଖରେ କାମ କରୁଛୁ ଆଉ ଆମେ ବି କାମ କରିକି ଆମ ପଇସା ନେଇକି ଆମ ଜୀବିକା ନିର୍ବାହ କରୁଛୁ 2003 ମସିହାରେ ନିଜର ଚାଷ ଆରମ୍ଭ କରିଥିବା ବାସନ୍ତୀ ଏହି 9 ବର୍ଷ ଭିତରେ ଜଣେ ସଫଳ ଚାଷୀ ଏଥିରୁ ବେଶ ଦୁଇ ପଇସା ରୋଜଗାର କରିବା ସହ ନିଜର ପିଲାମାନଙ୍କୁ ବି ପାଠ ପଢ଼ାଇ ପାରିଛନ୍ତି ଚାଷରେ ବାସନ୍ତୀଙ୍କ ସଫଳତା ପରେ ତାଙ୍କୁ ବିଭିନ୍ନ ସ୍ତରରେ ପୁରସ୍କୃତ ମଧ୍ୟ କରାଯାଇଛି ଏପରିକି ବାସନ୍ତୀଙ୍କ ପୁଅ ମଧ୍ୟ ତାଙ୍କ ମାଙ୍କୁ ଅନୁସରଣ କରିଛନ୍ତି ତେବେ ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ମହିଳାଙ୍କ ସଫଳତା ବାସ୍ତବିକ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା